ആ നമുക്ക് അതെ നമുക്ക് അതെ ଏଇ ପୁରା ମସ୍ତ ଦେଶୀ ଚିକେନ ପୁରା ସାଙ୍ଗମାନେ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ 12:15 12:05 ରବିବାର। ରେଡ଼ି ସମସ୍ତେ? ମୁଁ ରେଡ଼ି। ଏଠି ପିଙ୍କୁନୁ ତାର ଅଫିସକୁ ଯିବ, ସେ ରେଡ଼ି। ରୁବି ଚୁଚା ହେଉଛନ୍ତି, କାରଣ ମୋ ଝିଅ ଶୋଇଛି, ସେ ହେଇନି ରେଡ଼ି। ରୁବି ତାଙ୍କର ହେଉଛନ୍ତି ରେଡ଼ି। ଆମେ ବାହାରୁଛୁ ଏବେ ଘରକୁ, ଘରକୁ ଯାଉଛୁ ମାଟି। ଓ ବାପା, କେତେ ସୁନ୍ଦର କବିତା ଲାଗୁଥିଲା ମୋତେ। ବ୍ୟାଗ ଫ୍ୟାଗ ସବୁ ରେଡି ହେଲା। ଏଠି ଝିଅର ଜିନିଷ ଏତିକ ଛାଡ଼ିବ, ଛାଡ଼ିବ ଝିଅର ଜିନିଷ ଏତିକ ହେଲା, ଝିଅ ମାଆର ଜିନିଷ ଏତିକ ନାହିଁ, ଏଠି ଆହୁରି ଅଛି ଏପଟେ ହେଲା। ମୋର ଦୁଇଟା ବ୍ୟାଗ, ମାନେ ମୁଁ ଯେତେବେଳେ ସିଙ୍ଗିଲ ଥିଲି, ମୁଁ ଆଗରୁ ବି ଥରେ କହିଥିଲି, ମୁଁ ଯେତେବେଳେ ସିଙ୍ଗିଲ ଥିଲି, ଗୋଟେ ବ୍ୟାଗରେ ପକା ସାର୍ଟଟେ, ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟଟେ ପକା, ମୋଟରସାଇକେଲ ଫୁରୁକି ଚାଲ ହେଲା। ଏ ମା ଛୁଆ ତିନି ହେଲା, କହିଲା ଟ୍ରକ୍ ଧରିକି ଯିବାକୁ ପଡ଼ୁଛି ଆଉ। ଭାରି ଟେନସନ୍, ଭାରି ଟେନସନ୍, ଭାରି ଟେନସନ୍, ବହୁତ। ତ ଯିବା ଭାଇ, ଆମେ ସବୁ ସକାଳୁ ଖାଇ ଖୁଆ ଦେଇଛୁ ଟିକେ, କ'ଣ କ'ଣ ସେ ଭାତ ଛତୁ ଭଜା, ଛତୁ ତମର ତିନି ଦିନ ହେଲାଣି ଚାଲିଛି, ଆଜି ବି ସେ ଛତୁ ଥିଲା, ଛତୁ ଭଜା ଖାଇଦେଇଛୁ। ପିଙ୍କୁ ତାର କଣ୍ଟେ ଘାଣ୍ଟ ତରକାରୀ ଥିଲା, ଭାତ ସେ ଖାଇଦେଇଛି, ସେ ତାର ଯିବ ଏଇନା କଲେଜ ପଳାଉ, ତାକୁ ସେଠୁ ଆମେ ଡ୍ରପ୍ କରିଦେଇକି ବାହାରିବୁ। ତ ସବୁ ଜିନିଷ ଏବେ ଲୋଡ଼ଲାଡ଼ ହେଇଯାଉ ଆଗ ଗାଡ଼ିରେ, ତାପରେ ଯିବା ଘରକୁ। ଏଠି ବୋ ପାଇଁ ଅବଶ୍ୟ ଆମ ଘରକୁ ପହଞ୍ଚିଲାକୁ 4 ହେଇଯିବ, ଦେଖିବା କେତେବେଳେ ପହଞ୍ଚୁଛୁ, କ'ଣ ଖିଆ ପିଆ ହେଉଛି, କ'ଣ ହେଉଛି ଘରେ, ମଜା ମଜଲି ସବୁ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆକୁ ଆକୁ ଦେଖନ୍ତୁ। ଏତିକ ବ୍ୟାଗ ପିଙ୍କୁନୁ ଧରିଛି, ଏଠି ଏତିକ ବ୍ୟାଗ ମୁଁ ଧରିଛି, ହେଲମେଟ୍ ଗୋଟେ, ଆହୁରି ବହୁତ ଜିନିଷ ଉପରେ ଅଛି। ଏତିକ ଜିନିଷ ସବୁ ନେଇକି ନା ଗାଡ଼ିରେ ଲୋଡ଼୍ଟା ହେବ। ଖୋଲ ଏଇ ପଛପଟେ, ଖୋଲ ପଛପଟେ, ଖୋଲ ବାପା। ଶୁଏଇଦବା, ପଛରେ ଶୁଏଇଦବା, ଯା ଆହୁରି ଜିନିଷ ଆସିବ। ଆରେ ସାଇଜ୍ କରିକି ରଖିଦେ, ତୋ ବ୍ୟାଗ୍ଟା ଖାଲି ବାହାରେ ରଖିଦେ। ହଁ କେଦାରା ମୋ ଝିଅକୁ ଆଣି ଚାଲିବ, କାନ୍ଦ ଦେଖ, କେଦାର ଦାଦା କେମିତି କାନ୍ଦୁଛି, ଦେଖ କେଦାର ଦାଦା କେମିତି କାନ୍ଦୁଛି, ଦେଖ ଦେଖିଲୁ। ଯିବା ଏ ଅଧ ଗଧ ଗଧ, ଯିବା ବାଏ, ଚାଲ ଆସ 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 ବସ ବସ। ହଁ ହଁ ଯା ବାବୁ ବସ, ଗାଡ଼ିରେ ବସିଲା ମାନେ ଆଗ ଗୋଟେ ୱାର୍ଡ ବାହାରିବ, ଗନ୍ଧ କାହିଁକି ତ ମଣିଷ ଜନ୍ମ ନିଅ ସବୁ କହିଲ ଗନ୍ଧ କିଛି। ହଉ ତୋ ସାଙ୍ଗମାନେ ଯିବା, ବାହାରି ଯିବା ଜଲ୍ଦି। ସାଙ୍ଗମାନେ ସମୟ ଅଢ଼େଇଟା ହେଇଗଲାଣି, ବର୍ଷା ପ୍ରବଳ, ଆମେ ଏଠି ଗୋଟେ ଜାଗାରେ ପହଞ୍ଚୁ, ଗୋଟେ ଜାଗା କ'ଣ ଆଠଗଡ଼ ମୁଁ ଆଠଗଡ଼ରେ ପହଞ୍ଚିଛୁ।
ଖଣ୍ଡେ ଖାଇଦେଇକି ଯିବୁ ବୋଲି ଭାବୁଥିଲୁ ଖାଇବୁନି ବୋଲି ପୁଣି କହିଲୁ ନାଇଁ ଖାଇଦେବା କାରଣ ବାଟରେ ଆଉ ମିଳିବ ନ ମିଳିବ ତ ଆମେ ରେଗୁଲାରଲି ଯେଉଁଠି ଖାଉ ଏଇଠି ସେ ଯେଉଁ ସାହୁ ରେଷ୍ଟୁରାଣ୍ଟ ଏଇଠି ସେ ବରା ଆଳୁଚ ସଦାବେଳେ ଖାଉ ସେଇଠି ତ ସେଇଠି ପହଞ୍ଚି ଯାଇଛୁ ଦେଖିବା କ'ଣ ଅଛି ଖାଇବା ପିଇବାରେ ତାଙ୍କର ଆଜି ମିଲ୍ ଫିଲ୍ ଅଛି ତ ଭାଇ ମିଲ୍ ନାହିଁ ମିଲ୍ କେଉଁଠି ମିଳିବ ଆଗରେ ଅଛି ସେଇଟା ଖାଇବା ଭଲ ନଥିଲା ଥରେ ଗଲା ଥରେ ଖାଇଦେବି ଭଲ ଅଛି କେଉଁଟା କ'ଣ ନାଁଟା କହିଲେ ବିଶ୍ୱନାଥ ନାଇଁ ଭାଇଙ୍କର ଢାବାରେ ନାହିଁ ଖାଇବାକୁ ତାଙ୍କୁ ଏଠି ଆମେ ରହିକି ଲାଭ ନାହିଁ ଆଗରେ ଗୋଟେ କ'ଣ ଢାବା ଅଛି ବିଶ୍ୱନାଥ ଢାବା ସେଇଠି ପହଞ୍ଚିବା ଚାଲ ଚାଲ ଏଠି ନାହିଁରେ ପାଟି ହଁ ଖାଇବା ନାହିଁ ବିଚରା ସେ କଫି ପିଇବ କଫି ପିଇବ କଫି ନା ଚା ଚା କଫି ହବ ଭାଇ ତ କଫି ଖାଇବ ତ ଚାଲ ଏଇଠି ପିଇଦେବୁ ଆମେ ଆମେ ଏଇଠି ରେଗୁଲାର ଖାଉ ସଦାବେଳେ ଚାଲ ଆସ ମାମା ମାମା ଏଇଠି କଫି ପିଇଦେବା କଫି ପିଇଦେବା ରୁବିର ମୁଣ୍ଡ ପ୍ରବଳ ବିନ୍ଧୁଛି ସେ କଫି ପିଇଦେଲେ ଠିକ୍ ହେଇଯିବ ଭାଇ କଫି ପିଇଦେବା ଦେଇଦେବେ ଗରମା ଗରମ ଚାକୁ ଥଣ୍ଡା ଥଣ୍ଡା ପାଗ ହେଲା ପିଇଦିଅ ପିଇଦିଅ ସାରିଦେଲ ଏଠି ଜଲ୍ଦି ତାମାନେ ପୁରା ଜୋରସେ ମୁଣ୍ଡ ବିନ୍ଧୁଥିଲା ଆକ୍ଚୁଆଲି ଆମେ ବାହାରେ ଚା ପିଇ ପାରିଲୁନି କାରଣ ବର୍ଷାଟା ଷ୍ଟାର୍ଟ ହେଇଗଲା ତ ଗାଡ଼ି ଭିତରେ ଆସିକି ରୁବି ତାଙ୍କ ଚା ପିଇଲେ ମୁଁ ତ ଚା ପିଏନି କଫି ମୁଁ ଟିକେ ଭାବୁଥିଲି ପିଇବି ବୋଲି ବଟ୍ ହେଲାନି ତ ଯିବା ସେଇ ହୋଟେଲକୁ କ'ଣ ସେଇଟା କହିଲା ହୋଟେଲଟା ଚାଲ ଦେଖିବା ବିଷ୍ଣୁ ହୋଟେଲ ବିଷ୍ଣୁ ମଝି ମୋତେ ଏଇଠି ଅନୁଛି ଏଇଠି ଅନୁଛି ଏଇଟା ଚାଲ ମନ କର ଯୋଗ ଧର ହୋଟେଲ ବିଶ୍ୱନାଥ ହେଲା କିନ୍ତୁ ଆମେ ଦେଖୁଛୁ ଗାଡ଼ି ଭିତରୁ ଏଇଟା ତା ଆଗରେ ଗାଡ଼ି ରହିଯାଇଛି ଆଉ ଆମେ ଯାଇପାରୁନୁ ବର୍ଷା ହେଉଛି କିଏ ଗୋଟେ ପିଲା ଜଣେ ଆସିବେ ସେ ଆସିଲେ ଯାଇକି ନେଲା ପରେ ଆମେ ଯିବା ଖାଇବାକୁ ମାମା ମାମା ତ ନିଦ ଭାଙ୍ଗିଲେ ଟିକେ ନିଶା ଖାଇଲା ବେଳେ ଅନେଇବ ଓଇ ଚୁ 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 ମାମା ଆଲୁ କାଇଁ ଆରୁ କାଇଁ ଆଲୁ କାଇଁ ଏଇଟା ଏଇଟା ହଉ ଯିବା କୁଆଡ଼େ ଗଲେ ସେ ଭାଇ କେହି ତ ଆସୁନାହାନ୍ତି ଯା ନେଇଯା ନାଇଁ ତ ମୁଁ ପଳେଇବି ସାନ ଭାଇ ଖାଲି ଛୁଆଙ୍କୁ ନେଇଯାଅ ଟିକେ ଖାଲି ଛୁଆଙ୍କୁ ନେଇଯା ସାନ କ'ଣ ବଡ଼ ହଁ ତମେ ଯା ପଳା ଯା ବନ୍ଦ କରିଦେ ଡୋର ବନ୍ଦ କର ବାପରେ ବର୍ଷା ଆରେ ମତେ ଦେଲ ଭାଇ ଟିକେ ଛତାଟା ଗାଡି ହଁ ବସ ବସ ଏଇଠି ବସ କ'ଣ ହଉ ତ ସାଙ୍ଗମାନେ ଆମେ ଗୋଟେ ମଗେଇଛୁ ଭେଜ୍ ଥାଳି କ'ଣ ଏ ହୋଟେଲରେ ଦେଖିବା ଭେଜ୍ ଥାଳି ସାଙ୍ଗରେ ମସରୁମ୍ ମସଲା ମାନେ ଛତୁ ମସଲାଟା ଦେଖିବା କ'ଣ ଟେଷ୍ଟ ଅଛି ଆର ଦେଖିବା ତା ସାଙ୍ଗରେ ଆମେ ଯେଉଁ ଥାଳିଟା ଦେଇଛି ଥାଳିରେ ଭାତ ଅଛି ଡାଲି ଅଛି ତା ସାଙ୍ଗରେ ଅଛି ଦହି ବାଇଗଣ ପୋଟଳ ଆଳୁ ତରକାରୀ ଏଇଟା ହେଉଛି କି ଭଜା ଗୋଟେ କୁନ୍ଦୁରି ଭଜା ଆଳୁ ଭର୍ତ୍ତା ଶାଗ ଭଜା ଆଉ ଗୋଟେ କଲରା ଚିପ୍ସ ତା ସାଙ୍ଗରେ ଅଛି ମୋ ଛୋଟ ଛୁଆଟା ଖାଲି ଅନଉଛି ତ ଖାଇକି ଟେଷ୍ଟ କରିବା ତ ମସରୁମ୍ଟା ଟେଷ୍ଟ କରିବା ଆରେ ମୋତେ ତ ଛତୁ ସଦାବେଳେ ଭଲ ଲାଗେ ଆଉ ଥରେ ଖାଇବା ଚଳିବ ଚଳିବ ନାହିଁ ଭଲ ଲାଗୁଛି ଭଲ ଲାଗୁଛି ସତଟା ଭଲ ଲାଗୁଛି ଆମେ ଦୁଇଟା ମଗେଇଲୁନି କାରଣ ଖାଇ ହବନି ଏଇଟା କ'ଣ ପିଆଜ ପିଆଜ ଗୋଟେ ସେସବୁ ଆସିଲା ଏଇଟା ଏଇଟା ଦରକାର ନାହିଁ ନେଇଯାଆନ୍ତୁ ଭାଇ ଏଇଟା ନେଇଯାଆନ୍ତୁ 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 ନା ଖାଲି ଲେମ୍ବୁଟା ଦେଇଦେଇକି ପିଆଜ ନେଇଯାଆନ୍ତୁ ପିଆଜ କଟା ହେଇଛି ଟିକେ ଇଏ ଫ୍ରେଶ୍ ନାହିଁ ସେ କ'ଣ ବୁଝିଲେ ଦୁଇଟା ଦେଇଦେଇକି ଗଲେ ହଉ ସେଟା ଆଣିଲାଣି ମସରୁମ୍ ଭଲ ହେଇଛି ପୋଟଳ ଡାଲି ଥିଲା
ପୋଟଳ ବି ଟେଷ୍ଟ ଅଛି। ତୋ ସାଙ୍ଗମାନେ ଖାଇଦେବା, ଖାଇକି ପୁଣି ବାହାରିଯିବା। ଅଲରେଡ଼ି ଆମେ ଲେଟ୍ ହେଉନି, ତିନିଟା ବାଜିଗଲା। ଚଲ ପହଞ୍ଚି ଗଲୁ ଘରେ ଆଇ ନାତୁଣୀଙ୍କ। ଚିହ୍ନା ଚିହ୍ନି ହଉଛନ୍ତି ଆଇ ନାତୁଣୀ। ମାମା କିଏ, ମାମା କିଏ କଥା ହଉଛି ତାର ବୁଧନ କୁଆଡେ ଯାଇଥିଲା ଦେଖ, ଟିକେ ଦେଖ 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 ମୋ ଝିଅକୁ ଦେଖ। ହଁ ନମକ ଦିଅ ନମକ ଦିଅ। ମୋଟା ହେଇଛି କି ପତଳା ହେଇଛି କହ ତୋ ନାତୁଣୀ। ମୋ ନାତୁଣୀ ଠିକ ଅଛି, ତୋ ନାତୁଣୀ ଠିକ ଅଛି, ମୋ ନାତୁଣୀ ଠିକ ଅଛି। ଏ ଅଜା ଲାଇଟା ଦିଅ, ଏଇଠି ଅଜା ଦେଖ, କହୁଥିଲା ମୁଁ ନେଇଯିବି। କି କହୁଥିଲା? ଚୈତନ ତୋ ବୋଉ କହିଲା ମୁଁ ନେଇଯିବି, ଯିବୁ କାମ ଘରକୁ। କାଲିକି ଯିବୁ? ବାପାକୁ ଚିହ୍ନି ଯାଇଛି ନା ଆଗରୁ? ମୋ ଭାଇ ଜାଣି କୁଆଡେ ଯାଇଥିଲ ନା, ଦୁଇ ମାସ ହେଲା ଛାଡିକି ଯାଇଛି। ମୋ ମା କୁଆଡେ ଯାଇଥିଲା ଛାଡିକି? ଫାଇନାଲି ପହଞ୍ଚି ଗଲୁ ଘରେ। ଦୁଇ ସପ୍ତାହ ପରେ ଆସିବି କହିକି, ଦୁଇ ସପ୍ତାହ ପରେ ଆସିବି କହିକି ଆରୁ ଯାଇଥିଲା, ମୋ ବୋଉକୁ କହି ଯାଇଥିଲା ଦୁଇ ସପ୍ତାହ ପରେ ଆସିବି। ଦୁଇ ମାସ ରହିଗଲା ନାଇଁ ବୋଉ, ଦୁଇ ସପ୍ତାହ ପରେ ଆସିବୁ କହିକି ଯାଇଥିଲା, ଠକି ଦେଲା ନାତୁଣୀ ତାକୁ। ଆଉ ତ ଏବେ ତାର ଆସୁଣୁ ତେଲ ମାଲିସ ଫାଲିସ ହବ, କାରଣ ସେ କିଛି କରିନି ଦ୍ୱିପହର ସକାଳେ ଯାହା ଥର ତେଲ ମାଲିସ କରାହେଇଥିଲା, ସେକେଣ୍ଡ ଟାଇମ୍ କିଛି କରାହେଇନି। ତ ଏଇଟା ତେଲ ମାଲିସ ଫାଲିସ ହବା। ବାପ ଅଜା ଆଇ ଦୁଇ ଜଣ ଯାକ ସେ ତାଙ୍କର ବାପା ସାଙ୍ଗେ ମିଶି କରୁଛନ୍ତି ତେଲ ମାଲିସ ଫାଲି। ରୁବି ତାଙ୍କର ଏଠି ସବୁ ଜିନିଷ ଫିନିଷ ଯାହା ଆଣିଛନ୍ତି ସବୁ କାଢ଼ୁଛନ୍ତି। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ବୋଉ କ'ଣ ଖାଇବା ବନେଇଛି ଆଜି, ସବୁ କ'ଣ କରିବ କ'ଣ ନାହିଁ, ଏସବୁ ଜିନିଷ ଆଗକୁ ଆଗକୁ ଦେଖିବେ। ତ ଏବେ ମୁଁ ଟିକେ ଯାଉଛି ଆଗ ମୋର ସାଇ ଆଗ ଟିକେ ବୁଲିକି ପଳେଇ ଆସେ, ଆସିଲା ପରେ ଯାହା ପୁଣି ଆଗକୁ ଆଗକୁ। ରାତି ଦଶ ନାହିଁ, ଆଉ କାରଣ ଭୋଜି ଫୋଜି ହଉନଥିବ, କାରଣ ଶ୍ରାବଣ ମାସଟା ଚାଲିଛି ନା, ଏଇନା ଭୋଜି ଫୋଜି ହଉନଥିବ। ଟିକେ ଯାଇକି ମୁଁ ମାରିଦେଇ ପଳାଇଆସେ, ମୋ ଗାଡ଼ିଟା ବହୁତ ଦିନ ମୋ ଅପେକ୍ଷାରେ ଅଛି ସେଠି। ହଁ ଗାଡ଼ି, ସେ ଗାଡ଼ି ପା ତିଆରି ହେଇଛି କାଦୁଅ ଚାଲିବା ପାଇଁ, ମୋ ଗାଡ଼ିଟାକୁ ଆଗ ଗୋଟେ ଦେଖିଲେ। ଚାଲ ଚାଲ ଯିବା, ଚାଲ ୟା ସାଙ୍ଗରେ ଏଇନା ଯିବାର ଅଛି ସାଇଆଡ଼େ। ସାଇଆଡ଼େ ବୁଲିକି ଆସିଲା ପରେ ପୁଣି ରାତିରେ କ'ଣ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ ମୋ ବୋଉ ତାର ରୋଷେଇବାସ କରୁଛି, ରୁବି ତାର ବସିକି ଶିଖୁଛି, ନାଇଁ ଶିଖୁନି, ସିଏ ସବୁ ରୁଟି ଫୁଟି କରିଦେଇଛି। ବୋଉ ତା ଭଜାଟା କରୁଛି, ମୁଁ ତାକୁ କହିଲି ବୋଉ ତୁଇ କର, କାରଣ ତୁ କହିଲି ଟିକେ ସବୁଦିନ ସ୍ତ୍ରୀ ହାତ ରନ୍ଧା କି ଖାଉଛି, ବୋଉ ହାତ ରନ୍ଧାର ଯେଉଁ ଟେଷ୍ଟ, ବୋଉ ହାତ ରନ୍ଧାର ଯେଉଁ ଟେଷ୍ଟ, ତମେ କୁହ ବୋଉ ରହୁ ମା ରହୁ, ଆଉ ସବୁଦିନ ତ ତମ ହାତରୁ ଖାଉଛି ନା, ଏଠିକି ଆସିଲେ ମୁଁ ଯେତିନି ଥିବି ମୋ ବୋଉ କରିବ, ତାପରେ ତମେ ତମର କରିକି ବୋଉକୁ ଦେଉଥିବ ହେଲା। ତ ବୋଉ ମୋର ବନେଇ ଦେଇଛି, ଆଜି କିଛି କରିନି, ଭାତ ଡାଲି ଆଉ ଭଜା, ଯୋଉ ଆଳୁ ଛତୁନ୍ଦ୍ର ଭଜା ଏତିକି, ସେତିକି ନା କ'ଣ ଚିକେନ କରିଛ? ଚିକେନଟା ଆକ୍ଚୁଆଲି ଦ୍ୱିପହରୁ କରିକି ରଖିଦେଇଛି, ଆମେ ଦ୍ୱିପହର ଆସିକି ଖାଇବାର ପ୍ଲାନ୍ ଥିଲା, ତ ଦ୍ୱିପହରୁ କରିକି ରଖିଦେଇଛି। ଏବେ ଟିକେ ସବୁ ପ୍ରକାର ପରିବା ଆଳୁ ମିଶିକି ଗୋଟେ ଭଜାଟା ହବ, ଭଜାଟା କ'ଣ ଗୋଟେ ଅଲଗା ଟାଇପ୍ର ଭଜା ହବ, ଟିକେ ଜୁକୁ ଜୁକିଆ ଟାଇପ୍ର ନାଇଁ ବୋଉ, ନା ତୁ କେଟା କରିବୁ କ'ଣ, ତ ପାଟିରୁ ବଚନ ବାହାରୁ କ'ଣ ଅଛି? ହଁ ହ୍ୟାଲୋ ଚୁଡ଼ଚୁଡ଼ା ସବୁ ପ୍ରକାର ଭଜା ମିଶି ଗୁଡ଼ାକ। ତ ଖାଇଲା ବେଳକୁ ଦେଖିବା କ'ଣ କେମିତି ମୋ ବୋଉ ବନେଇଛି ହେଲା। ମୋ ଝିଅ ଦୁଇଥର ଶୋଇକି ଉଠି ଚାଲିଲାଣି, ସେ ଆଈ ନାତୁଣୀ ଅଜା ନାତୁଣୀ ତାଙ୍କର ବହୁତ ଭାବ ଆଜି ହେଲା।
ଦେଖିବା ଆଗକୁ ଚିକେନଟା, ଦେଶୀ ଚିକେନର ଝୋଳଟା କେମିତି ହେଇଛି ରୁଟି ସହିତ ଖାଇଲାକୁ ଆପଣଙ୍କୁ ସେୟାର କରାଯିବ। ବସ ସବୁ ବସ, ବାପା ତାଙ୍କର ଷ୍ଟାର୍ଟ କରିଦେଲେଣି। ମୋ ବୋଉ ବନେଇ ଦେଇଛି, ମୋ ଏଇଟା ବାପା କିଏ ବନେଇଛି ଚିକେନଟା ଆଜି ବାପା ନବୁ? ବାପା ବନେଇଥିବ ମାନେ ଅସମୟ ହେଇଥିବ ହେଲା, ମୁଁ କହିଦେଉଛି। ଏଇ ପୁରା ମସ୍ତ ଦେଶୀ ଚିକେନ ପୁରା, ଯେଉଁ ଗରମା ଗରମ ହେଇକି ଅଛି, ଖାଲି ଆଧାରେ କଞ୍ଚା ଲଙ୍କା ଟିକେ ପଡ଼ିବ, ଧନିଆ ପତ୍ର ଟିକେ ପଡ଼ିବ, ଚକଟା ହବ ହେଲା। ମୋ ବୋଉ ବନେଇ ଦେଇଛି ଭଜାଟା, ଲାଗୁଛି ମାନେ ମାନେ ମାଂସ ଦରକାର ହବନି ବାପା, ଭଜାଟା ଭଲ ହେଇନି, ବଢିଆ ହେଇଛି। ମାଂସ ଘୁଞ୍ଚେଇ ଦବ, ଦେଶୀ ମାଂସ ଘୁଞ୍ଚେଇ ଦବ, ବଢିଆ ହେଇଛି। ଗୋଟେ ଛୁଆ ଖୋଜି ହଉଛି, କିଛି ପାଉନି। ରୁଟି ସହିତ ଦେଶୀ ଚିକେନର ଝୋଳର ମଜାଟା ଗୋଟେ ଅଲଗା। ତୋ ନାତୁଣୀ ଖାଇବନି ଆଇଁଷ ନା, ମୋ ଭଳିଆ ହେଇଛି ପୁରା ଖାଇବ, ଆଉ ଦୁଇ ମାସ ପରଠୁ ସବୁ ଖାଇବ। ଧନିଆ ପତ୍ର ଟିକେ ଦିଅ, ଧନିଆ ପତ୍ର ଚିଞ୍ଚା ହବ, କଞ୍ଚା ଲଙ୍କା, ଆହୁରି କଞ୍ଚା ଲଙ୍କା ତା ଦେହରେ, କଞ୍ଚା ଲଙ୍କା ଟିକେ, ଗୋଟେ ଧନିଆ ପତ୍ରଟା ଟିକେ, ଚକଟାଟା ହବ, ତାପରେ ଯୋଉ ବାସ୍ନାଟା ହବ ଝୋଳର, ବାପା ତାଙ୍କର ବାପାଙ୍କର ସିଏ ଖାଲି ଏକ୍ସଟ୍ରାଟା ବାପାଙ୍କର ମିଠା ହେଲା, ଆଉ କିଛି ନାହିଁ। ବୋଉ ହେରିକା କ'ଣ ଭାତ ଖାଇବେ, ବୋଉ ରୁଟି ଖାଇବ, ରୁବି ତାଙ୍କର ଭାତ ଖାଇବେ, ତାଙ୍କର ରୁବି ଆଇଁଷ ଖାଇବେନି। ତ ସାଙ୍ଗମାନେ ଏଇଥିଲା ଆଜିର ଭିଡ଼ିଓଟା, ଆଉ ପୁଣି ଆପରି ପୁଣି ଘରେ ରହିଲେ ବି ସେଇଆ କାମ କର, ଭିଡ଼ିଓ ଏଡ଼ିଟ୍ କର, ଏଡ଼ିଟ୍ କର ଛାଡ଼, ଏଇ ଘରେ ନେଟ୍ ନାହିଁ, ନେଟ୍ ନାହିଁ ଯେ ଅପଲୋଡ଼ କରିବାକୁ ଭାରି ଲେଟ୍ ହବ ଏଇଟା। ତ ଆଜିର ଭିଡ଼ିଓଟା ସାମାନ୍ୟ ଏଇଠି ରଖିବା, ଏତେ ବାଟ ଆଇଛୁ ପୁରା ଥକା ଲାଗିଲାଣି, ବସି ବସି ଗୋଟେ ଗାଡ଼ିରେ ଆସିଲି ଗୋଟେ ବିରକ୍ତ ଲାଗୁଛି। ତ ଆଜିର ଭିଡ଼ିଓଟା ଏଇଠି ରଖିବା, ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ଆଉ ସଦାବେଳେ ପରିବାର ସହିତ ଖୁସିରେ ରୁହନ୍ତୁ, ଲାଇଫ୍ଟାକୁ ପୁରା ଏନ୍ଜୟ କରନ୍ତୁ। ନାଇଁ ମାମା ମାମା ତୁମେ ଆଜି ହସିନ ସାଙ୍ଗମାନଙ୍କୁ ଜମା, ବୁଝିଲ ଟିକେ ଏତେ ଦୂରରୁ ଆସିଛି ନା, ସିଏ ବି ଆସିକି ବାଟ ଯାକ ହଇରାଣ ହେଇଯାଇଛି।